ଆପଣ ଜାଣିଛନ୍ତି ଯେତେବେଳେ ଆପଣଙ୍କର ମୃତ୍ୟୁ ହେଇଯାଏ ସେତେବେଳେ ଆପଣଙ୍କର ନାମ ଏ ଦୁନିଆରୁ ପୁରାପୁରି ଗାୟବ ହେଇଯାଏ। ଯାହାକୁ ଆପଣ ଇମ୍ପ୍ରେସ୍ କରିବା ପାଇଁ ସାରା ଜୀବନ ଲାଗି ପଡ଼ିଥାନ୍ତି, ତା ପାଇଁ ସମୟ ପୁରା ବର୍ବାଦ କରିଦେଇଥାନ୍ତି, ସିଏ ସେତେବେଳେ ଆପଣଙ୍କ ନାମରେ ନାହିଁ, ସେତେବେଳେ ବଡ଼ି କହିଥାନ୍ତି ଏ ବଡ଼ିକୁ ନେଇଯାଅ, ଏ ବଡ଼ିକୁ ଉଠାଅ, କେବଳ ବଡ଼ି ରୂପରେ ଆପଣଙ୍କର ପରିଚୟ ରହିଯାଇଥାଏ। ତେଣୁକରି ଅନ୍ୟ ପିଛା ସମୟ ବର୍ବାଦ କରିବା ବଦଳରେ ନିଜ ପାଇଁ ସମୟ ଦିଅ, ନିଜକୁ ଖୁସି ରଖିବାରେ ସମୟ କାଟ। ଯଦି ପଇସା ଖର୍ଚ୍ଚ କରିବାର ଇଚ୍ଛା ଅଛି, ନିଜ ପସନ୍ଦର ଜିନିଷ କିଣିବାରେ ପଇସା ଖର୍ଚ୍ଚ କର। ଯଦି ବୁଲିବାର ଇଚ୍ଛା ଅଛି, ଦୁନିଆ ବୁଲ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଅ ବୁଲିବାକୁ। ଯଦି ନାଚିବାକୁ ଇଚ୍ଛା ଅଛି, ନାଚ, ନ ଜଣାଥାଉ ପଛେ ମନ ଭରିକି ନାଚ, ଦିଲ ଖୁସି ହେବା ପର୍ଯ୍ୟନ୍ତ ନାଚ। ଯଦି ହସିବା ପସନ୍ଦ ଅଛି, ପେଟ ଦରଜ ହେଲା ପର୍ଯ୍ୟନ୍ତ ହସ। ଯଦି ଖାଇବାକୁ ଇଚ୍ଛା ଅଛି, ମନ ଭରିକି ଖାଅ, ଯାହା ଇଚ୍ଛା ତାହା ଖାଅ, କେବଳ ନିଜ ପାଇଁ, ନିଜ ଖୁସି ପାଇଁ। ମରିବା ଜୀବନର ସବୁଠୁ ବଡ଼ ଲସ୍ ନୁହଁ, ବଞ୍ଚି ଥାଉ ଥାଉ ଜୀବନକୁ ଠିକ୍ ଭାବରେ ଉପଭୋଗ ନ କରିବା ହେଉଛି ଜୀବନର ସବୁଠୁ ବଡ଼ ଲସ୍। ତେଣୁକରି ଆଜିଠାରୁ କେବଳ ନିଜ ପାଇଁ ବଞ୍ଚିବା ପାଇଁ ଷ୍ଟାର୍ଟ କରିଦିଅ। ଲୋକମାନେ ତ ଲାଗି ପଡ଼ିଥାନ୍ତି ଦୁଃଖୀ କରିବା ପାଇଁ, ତେଣୁକରି ଅନ୍ୟକୁ ଖାତିର ନ କରି ବିନ୍ଦାସ୍ ବଞ୍ଚି ଚାଲ, ନିଜ କଥା ଭାବ।